ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଭିନ୍ନ ଏବଂ ନୂଆ ବିଷୟ ଜଣାଇବାକୁ ଯାଉଛି। ଆମେ ପ୍ରାୟତଃ ପିମ୍ପୁଡ଼ିମାନଙ୍କୁ ଧ୍ୟାନ ଦେଇନଥାନ୍ତି, ପାଦ ତଳେ ମାଡ଼ି ଦିଅନ୍ତି, ବାସ୍ କାମୁଡ଼ିଥିବା ଏକ ଜୀବ ଭାବି ଏଡ଼ାଇ ଦିଅନ୍ତି। କିନ୍ତୁ କ'ଣ ଆପଣ ଜାଣନ୍ତି କି ଏହି ପିମ୍ପୁଡ଼ିମାନେ ଭିକାରୀକୁ କୋଟିପତି କରିପାରନ୍ତି ଏବଂ କୋଟିପତିକୁ ଭିକାରୀ ମଧ୍ୟ କରିଦେଇପାରନ୍ତି। ସେ ଅନେକ ଘଟଣାର ପୂର୍ବାନୁମାନ ମଧ୍ୟ କରିଦେଇପାରନ୍ତି। ଯଦି ଆପଣଙ୍କର ଘରେ କେଉଁ ଜାଗାରେ ହଠାତ୍ ପିମ୍ପୁଡ଼ି ବାହାରନ୍ତି, ସେ ରୋଷେଇ ଘର ହେଉ କିମ୍ବା ଅନ୍ୟ କେଉଁ ଜାଗାରେ, ତେବେ ତାହା ଅନେକ ସଙ୍କେତ ଦେଇଥାଏ ଏବଂ ଏହାର ପରିଣାମ ଭିନ୍ନ ଭିନ୍ନ ହୋଇଥାଏ। ଏଥିସହ ଏହା ମଧ୍ୟ ଧ୍ୟାନ ଦେବାକୁ ହୋଇଥାଏ କି ଯେ ପିମ୍ପୁଡ଼ି କେଉଁ ରଙ୍ଗର ଅଟେ, କଳା କିମ୍ବା ନାଲି ରଙ୍ଗର, କାରଣ ଏହା ମଧ୍ୟ ଭିନ୍ନ ଭିନ୍ନ ସଙ୍କେତ ଦେଇଥାଏ। ତେବେ ଆଜିର ଏହି ଭିଡ଼ିଓରେ ଘରକୁ ପିମ୍ପୁଡ଼ି ଆସିବାର କିମ୍ବା କୌଣସି ଏକ ଜାଗାରୁ ହଠାତ୍ ପିମ୍ପୁଡ଼ି ବାହାରିବାର ସଙ୍କେତ କ'ଣ ହୋଇଥାଏ, ସେହି ବିଷୟରେ ବିସ୍ତାର ରୂପେ ଆଲୋଚନା କରିବା। ଏହା ଶୁଭ ହୋଇଥାଏ ନା ଅଶୁଭ, ଏହା କ'ଣ ସଙ୍କେତ ଦେଇଥାଏ, ତାହା ମଧ୍ୟ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। ତାହା ପୂର୍ବରୁ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼୍ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ଯଦି ପିମ୍ପୁଡ଼ି ନାଲି ରଙ୍ଗର ହୋଇଥାଏ ଏବଂ ତାହା କୌଣସି ଜାଗାରୁ ବାହାରୁଥାଏ, ସେ ରୋଷେଇ ଘର କିମ୍ବା କୌଣସି ଜାଗାରେ, ତେବେ ବୁଝିଯାଆନ୍ତୁ କି ସେ ତାହା ସହ କରଜ ନେଇ ଆସିଛି। ସେ ଏହା ସଙ୍କେତ ଦେଇଥାଏ କି ଆପଣଙ୍କ ଉପରକୁ ସଙ୍କଟ ଆସୁଛି ବା ଆପଣ ଆସନ୍ତା ସମୟରେ ଧାର କରଜରେ ରହିପାରନ୍ତି। କିନ୍ତୁ ଆପଣ ଦେଖିଥିବେ କି ଯେବେ ଘରେ ନାଲି ରଙ୍ଗର ପିମ୍ପୁଡ଼ି ଆସିଥାନ୍ତି, ତ ଲୋକ କ'ଣ କରନ୍ତି ନା ପିମ୍ପୁଡ଼ି ମରିବାର ଔଷଧ ପକାଇ ତାଙ୍କୁ ମାରିଦିଅନ୍ତି। କିନ୍ତୁ ଏହା ବହୁତ ବଡ଼ ଭୁଲ କାମ ହୋଇଥାଏ। ପ୍ରଥମତଃ ଆପଣ ଜୀବହତ୍ୟାର ପାପ ନିଜ ଉପରକୁ ନେଲେ, ତାହା ସହ ଯେଉଁ ସମସ୍ୟା ଆସୁଛି ତାହା ବଢ଼ିବାର ମଧ୍ୟ ଏହା କାରଣ ହୋଇପାରେ। ତେଣୁ ଆପଣ ଅନ୍ୟ ଉପାୟରେ ପିମ୍ପୁଡ଼ିମାନଙ୍କୁ ଘରୁ ବାହାର କରିଦିଅନ୍ତୁ, କିନ୍ତୁ ଜୀବନରୁ ମାରନ୍ତୁ ନାହିଁ। ଏହା ମନେ ରଖନ୍ତୁ କି ସେମାନେ ଅଶୁଭର ପ୍ରତୀକ ନୁହନ୍ତି, ବା ସେମାନେ ସମସ୍ୟା ଆସିବାର ସଙ୍କେତକୁ ପୂର୍ବରୁ ଜଣାଇ ଦିଅନ୍ତି। ବନ୍ଧୁଗଣ, ଏଥିରେ ଆପଣ କିପରି ଏହି ସମସ୍ୟା ବା କରଜଠାରୁ ମୁକ୍ତି ପାଇପାରିବେ ସେ କଥା ମଧ୍ୟ ଜାଣିନିଅନ୍ତୁ। ସେ ନାଲି ରଙ୍ଗର ପିମ୍ପୁଡ଼ି ହିଁ ଆପଣଙ୍କୁ ସେହି କରଜରୁ ମୁକ୍ତି କରିପାରିବ। ବାସ୍ ଆପଣ ଠିକ୍ ଭାବରେ ଉପାୟ କରନ୍ତୁ। ଯେବେ ମଧ୍ୟ ଘରେ ପିମ୍ପୁଡ଼ି ବାହାରୁଛନ୍ତି, ଆପଣ ଗୋଟିଏ ଲେମ୍ବୁ ନେଇ ତାକୁ ଦୁଇ ଫାଳ କାଟିଦେଇ ତାହା ସେହି ପିମ୍ପୁଡ଼ି ବାହାରୁଥିବା ଜାଗା ପାଖରେ ଦୁଇପଟେ ରଖିଦିଅନ୍ତୁ ଏବଂ ସେପରି ତାକୁ ଛାଡ଼ିଦିଅନ୍ତୁ। ଏହାଦ୍ୱାରା ଆପଣ ଦେଖିବେ କି ପିମ୍ପୁଡ଼ିମାନେ ବି ସେହି ଜାଗାରୁ ଚାଲିଯିବେ ଏବଂ ଆପଣଙ୍କ କରଜ ସମସ୍ୟା ଧୀରେ ଧୀରେ ଦୂର ହୋଇଯିବ। ଲେମ୍ବୁ ବଦଳରେ ଆପଣ ତେଜପତ୍ରକୁ କାଟି କିମ୍ବା ଲବଙ୍ଗ ମଧ୍ୟ ସେହି ଜାଗାରେ ପକାଇପାରିବେ, ତାହା ମଧ୍ୟ ଏହି କରଜ ସମସ୍ୟାକୁ ଦୂର କରିପାରିବ। ଏବେ ଚାଲନ୍ତୁ ଅନ୍ୟ ଏକ ବିଷୟ ଜାଣିବା କି କଳା ପିମ୍ପୁଡ଼ି ଯଦି କୌଣସି ଏକ ଜାଗାରୁ ବାହାରିଯାଏ କିମ୍ବା କୌଣସିଠାରୁ ଘରକୁ ଆସି, ତେବେ ତାହା କ'ଣ ସଙ୍କେତ ଦେଇଥାଏ। ତା ବନ୍ଧୁଗଣ, ଜାଣି ରଖନ୍ତୁ କି ଏହା ଶୁଭ ସଙ୍କେତ ଦେଇଥାଏ। ଆପଣ ଦେଖିଥିବେ କି ଯଦି ସେ କଳା ପିମ୍ପୁଡ଼ିମାନେ ଧାଡ଼ି କରି ତାଙ୍କ ସହ କିଛି ଧଳା ରଙ୍ଗର ଜିନିଷ ନେଉ ଯାଉଛନ୍ତି, ତେବେ ତାହା ଶୁଭ ସଙ୍କେତ ଦେଇଥାଏ। ଯଦି ଆପଣଙ୍କ ଘରେ ଏପରି ହେଉଛି ଏବଂ ଆପଣଙ୍କର କୌଣସି କାମ ଅଟକି ଯାଇଛି, ଅର୍ଥାତ୍ କୌଣସି ଇଚ୍ଛା ରହିଛି କିନ୍ତୁ କିଛି ହୋଇପାରୁନାହିଁ, ତେବେ ଆପଣ ଅଟା ଏବଂ ଚିନି ଗୋଳାଇ ତାକୁ ସେହି ପିମ୍ପୁଡ଼ିମାନଙ୍କ ପାଖରେ ରଖିଦିଅନ୍ତୁ। ଏପରି କରିବା ଦ୍ୱାରା ଯାହା ମଧ୍ୟ କାମ ଅଟକିଥିବ
ତାହା ପୂର୍ଣ୍ଣ ହୋଇଯିବ। ତେବେ ଆପଣ କୌଣସି ମଧ୍ୟ ବଡ଼ ପରିସ୍ଥିତିରେ ଘରେ ରହିଥିବା ପିମ୍ପୁଡ଼ିକୁ ମାରିବେ ନାହିଁ। ତେବେ ବନ୍ଧୁଗଣ, ଆପଣମାନେ ଯଦି ମାତା ଲକ୍ଷ୍ମୀଙ୍କୁ ହୃଦୟରୁ ଭକ୍ତି କରୁଥିବେ ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ଲେଖନ୍ତୁ। ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ।